ସତୁରୀ ବର୍ଷ ଲାଗିଲା 70 ଟଙ୍କା ପେଟ୍ରୋଲ ଆଜ୍ଞା ଯିଏ ଖାଉଛନ୍ତି ସେତାମାନେ କହୁଛନ୍ତି ଭଣ୍ଡାର ଅଛି ଡକ୍ଟର ଅଛନ୍ତି ଡକ୍ଟର ଅଛି ପାଣି ଅଛି ପାଣି ଅଛି ନାଇଁ ଆପଣ କହିଲେ ସତ୍ୟର ସନ୍ଧାନ ନା ଆସନ୍ତୁ ଆସନ୍ତୁ ଏଇଠି ଆସନ୍ତୁ ଆସନ୍ତୁ ଆସୁନାହାନ୍ତି ଆସନ୍ତୁ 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 ଆରେ ଆସୁନାହାନ୍ତି ଆସନ୍ତୁ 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 ଆଉ ଆପଣ କହୁଛନ୍ତି ସତ୍ୟର ସନ୍ଧାନ ଆଜ୍ଞା ଏଇଠି ଲୋକ ଅଭିଯୋଗ କରୁଛନ୍ତି ପାଣି ନାହିଁ ଆସନ୍ତୁ ଏଇଠି ଆସନ୍ତୁ ନାଇଁ ନାଇଁ ଆପଣ ଶୁଣ ଶୁଣ ମୋ କଥା ଶୁଣନ୍ତୁ ଟିକେ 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 ମୋ କଥା ଶୁଣନ୍ତୁ ଲିସନ୍ ଟୁ ମି ଆପଣ କହିଲେ ସତ୍ୟର ସନ୍ଧାନ ଠିକ୍ ଅଛି ଏଠି ପାଣି ଅଛି ଶୀତଳ ଭଣ୍ଡାର ଅଛି ଡକ୍ଟର ଅଛନ୍ତି ମୁଁ ଯାଇଥିଲି ଆଜ୍ଞା ଦେଖିଲି ବା ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।